ହାଇ ଫ୍ରେଣ୍ଡସ୍, ବିଜ୍ଞାପନ କରି ଫସିଲେ ଖିଲାଡ଼ି କୁମାର, ଅକ୍ଷୟଙ୍କ ନାଁରେ ଥାନାରେ ଏତଲା। ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ମାର ଏକ ବିଜ୍ଞାପନ ପାଇଁ ଅକ୍ଷୟ କୁମାର ବିବାଦରେ ଫସିଛନ୍ତି। ତାଙ୍କ ନାଁରେ ମୁମ୍ବାଇ ବର୍ଲି ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅକ୍ଷୟ ମରାଠାମାନଙ୍କ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଛି। ବିଜ୍ଞାପନରେ ଅକ୍ଷୟ ଜଣେ ମରାଠୀ ରାଜାଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଯୁଦ୍ଧରୁ ବିଜୟ ହୋଇ ଫେରିଥିବା ରାଜା ଓ ତାଙ୍କ ସେନାକୁ ରାଜପ୍ରାସାଦରେ ସ୍ୱାଗତ କରାଯାଉଛି। ରାଣୀ ସେତିକିବେଳେ ରାଜାଙ୍କ ପୋଷାକ ମଇଳା ହୋଇଥିବା କହିଛନ୍ତି। ରାଣୀଙ୍କ କଥା ଶୁଣି ରାଜା ନିଜେ ପୋଷାକ ସଫା କରୁଥିବା ଏଥିରେ ଦେଖିବାକୁ ମିଳିଛି। ଜଣେ ରାଜା ନିଜ ପୋଷାକ ସଫା କରିବା, ଏହା ମରାଠୀ ରାଜାଙ୍କ ଅପମାନ ବୋଲି କୁହାଯାଉଅଛି। ସୋସିଆଲ ମିଡ଼ିଆରେ ଏହାର ବୟକଟ୍ ନିର୍ମା ଟ୍ରେଣ୍ଡ କରୁଛି। ଯେତେବେଳେ ବିଜ୍ଞାପନ କରି ଫସିଛନ୍ତି ଖିଲାଡ଼ି କୁମାର, ସେତେବେଳେ ନିଶ୍ଚିତ ଭାବରେ ବିବାଦ ଘେରକୁ ଚାଲି ଯାଇଛନ୍ତି ଅକ୍ଷୟ କୁମାର। କାହିଁକି ନା ସଦାବେଳେ, ସଦା ସମୟରେ ଅକ୍ଷୟ କୁମାର ସମସ୍ତଙ୍କ ସାଥିରେ ଏବଂ ସମସ୍ତଙ୍କ ମନକୁ, ହୃଦୟକୁ ମଧ୍ୟ ଜିଣିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାଣୀ ଯେଉଁ ସଫା କରିବା ଜିନିଷ ଆସିଛି, ସେଇ ଉପରେ ବିଜ୍ଞାପନ କରି ଫସିଛନ୍ତି ଖିଲାଡ଼ି କୁମାର ଅକ୍ଷୟ କୁମାର।